ବିଜୁଳି ଆଲୁଅ ସ୍ୱପ୍ନ, ଅଧାରେ ଅଟକିଛି ଜଳ ବିଦ୍ୟୁତ ପ୍ରକଳ୍ପ, ସମସ୍ୟାରେ 14 ଖଣ୍ଡ ଗାଁ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର, ଦୀର୍ଘ ବର୍ଷ ବିତିଗଲା, ଆଗେଇ ପାରୁନି ଡୁମା ଯୋଡ଼ି କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ। କୋରାପୁଟ ଜିଲ୍ଲା କୋଟପାଡ ବ୍ଲକ ଡୁମା ଯୋଡ଼ି ସ୍ଥିତ ଗୁଲୁମି ନଦୀର ଜଳକୁ ସଂରକ୍ଷଣ କରି କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରିଥିଲେ ସରକାର। 2004 ମସିହାରେ ଶ୍ରାବଣୀ ଏନର୍ଜି ନାମକ ଏକ ଘରୋଇ କମ୍ପାନୀ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତିନାମା ହୋଇଥିଲା। ପ୍ରକଳ୍ପରେ 15 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଇ ଅପହଞ୍ଚ ଅଞ୍ଚଳଗୁଡ଼ିକୁ ବିଦ୍ୟୁତ ସରବରାହର ଯୋଗାଣ ଓ ଜୟପୁର ସାଉଥକୋକୁ ବିଦ୍ୟୁତ ଯୋଗାଣ ହେବାର ଥିଲା, କିନ୍ତୁ କିଛି ଅସାଧୁ ବ୍ୟକ୍ତି ବିଶେଷଙ୍କ ଯୋଗୁଁ ପ୍ରକଳ୍ପର କାମ ବନ୍ଦ ହୋଇ ପଡ଼ି ରହିଛି। ଶୁଣନ୍ତୁ, ବର୍ତ୍ତମାନ ଏଇଟା ହେଉଛି କୋଟପାଡ଼ ଅଞ୍ଚଳର ବିକାଶ। କୋଟପାଡ଼ ଅଞ୍ଚଳର ନାଗରିକ ବା ଜନସାଧାରଣ ଯେଉଁ ଦାବି କରିବେ ସେ ଦାବି ପ୍ରତି ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଜି କୋଟପାଡ଼ ଅଞ୍ଚଳବାସୀ ଦୀର୍ଘ ସ୍ୱାଧୀନତା ପରେ ବି ଗାଁରେ ଆଲୁଅ ପାଇପାରିନାହାନ୍ତି, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ପିଇପାରୁନାହାନ୍ତି। ଏବଂ ଏଇଠି ଆମର ଗୁଲମିର ଗୋଟେ ପର୍ଯ୍ୟଟନ କେନ୍ଦ୍ର ଅଛି ଯେଉଁଟା ସରକାର ମାନ୍ୟତା ଦେଇସାରିଛନ୍ତି। ଏଇ ପର୍ଯ୍ୟଟନ କେନ୍ଦ୍ରର ବିକାଶ ଏବଂ ଏଇ ଯେଉଁ ଶ୍ରାବଣୀ ଦ୍ୱାରା ନିଆଯାଉଥିବା ଯେଉଁ ଇଲେକ୍ଟ୍ରିକ୍ ହାଇଡ୍ରୋ ପ୍ରୋଜେକ୍ଟ ଯେଉଁଟା ଅଛି ଆର ବିକାଶ ହେଲେ ଏଇଟା ଗୋଟେ ବିରାଟ ବଡ଼ ପର୍ଯ୍ୟଟନସ୍ଥଳୀରେ ମାନେ ପରିଣତ ହେବ। 1994ରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଏଇ କାର୍ଯ୍ୟକ୍ରମ ବିଜୁଳି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଏଇ ଅଞ୍ଚଳରେ ହୋଇପାରିନାହିଁ କି ଆଗକୁ ମଧ୍ୟ ହେବାର ସମ୍ଭାବନା ମଧ୍ୟ ନାହିଁ। ଏ କାର୍ଯ୍ୟକ୍ରମ ହେଲେ ମଧ୍ୟ ଏହା ସଫଳ ହେବ ନାହିଁ ବୋଲି ମୁଁ ଭାବୁଛି। ସରକାରଙ୍କର ସବୁ ବୃଦ୍ଧା ଆଶ୍ୱାସନା ରାଜନୀତିକରଣ ହେଉଛି, ନିର୍ବାଚନ ଆସିଲେ ସବୁ ଏଇଆ କରିଦେବି ସେୟା କରିଦେବି ବୋଲି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏହା ମଧ୍ୟ ସରକାରଙ୍କର ଗୋଟେ ବିଫଳ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଏଇ ବିଜୁଳି କାର୍ଯ୍ୟକ୍ରମ, ବିଜୁଳି ଯେଉଁ କରିବି, ବ୍ରିଜ୍ କରିବି, ବିଜୁଳି କରିବି, କରେଣ୍ଟ ଆସିବେ, ଲୋକଙ୍କୁ ସବୁ ବୃଥା ଆଶ୍ୱାସନା ଦେଇ ବର୍ତ୍ତମାନ 1994 ମସିହାରୁ ବର୍ତ୍ତମାନ 2020 ମସିହା ହେଲା, ଏ କାର୍ଯ୍ୟକ୍ରମ ସରକାରଙ୍କର ଅଧୀନରେ ଅଛି, କିନ୍ତୁ ଏହା ହୋଇପାରୁନାହିଁ କି ଆଗକୁ ହେବ ନାହିଁ ବୋଲି ମୁଁ ଆଶା କରୁଛି। ପ୍ରକଳ୍ପକୁ ବିରୋଧ କରି ଗ୍ରୀନ ଟ୍ରିବ୍ୟୁନାଲରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ମାମଲାକୁ ଖାରଜ କରିଦେଇଥିଲେ ଗ୍ରୀନ ଟ୍ରିବ୍ୟୁନାଲ। ତେବେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ କୋଟପାଡ ପ୍ରେସ୍ କ୍ଲବ ଏବଂ ଗୁଲାମୀ ବିକାଶ ମଞ୍ଚ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଜଣାଇଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗୁଲାମୀ ଜଳପ୍ରପାତର ଉନ୍ନତି ହୋଇପାରିଥାନ୍ତା, ଏହାସହ 14 ଖଣ୍ଡ ଗ୍ରାମବାସୀ ମଧ୍ୟ ବିଦ୍ୟୁତ, ପାନୀୟ ଜଳ ଓ ଯାତାୟାତର ସୁବିଧା ପାଇପାରନ୍ତେ। ଆମେ ତ ପାଣି ଯିବା ପର୍ବ ଲୋକ ଲୋକ ପର୍ବ ଅଛୁ, ଆମେ ଲେଖା ପାଣି ତ ନାଇଁ ଘରେ ନାଇଁ ଘେନା ପାଣି କାତରୁ ଆମେ କଲୁ କରିଥାନ୍ତି ପାଣି କାତରୁ ଲୋକ ସୁବିଧା ନାମ କଲା ସରକାର ତ ବନ୍ଦ କରିଦେଲେ ଖୋଲିଲେ ତ ଆମେ ବନ୍ଦ ଖୁଲିବୁତି କରି ପାଇଛୁ, ଚାଲି ଚାଲି ତ ଆଇଲା ହିଁ, ବର୍ଷା ଦିନ ନାହିଁ, ଖରା ଦିନ ନାହିଁ, ସବୁବେଳେ ହାଟ ବାର ଯିବା ପାଇଁ ଅସୁବିଧା। ଘୋଷଣା କରିଦେଲେ ମାତ୍ର କିଛି ଦିନ ପରେ ଭୁଲିଗଲେ ସରକାର। ଏବେ ଯେଉଁ ସମସ୍ୟାକୁ ସେହି ସମସ୍ୟାରେ ଗ୍ରାମବାସୀ, କେବେ ସରିବ ପ୍ରକଳ୍ପ କାମ, କେବେ ହେବ କାର୍ଯ୍ୟକ୍ଷମ, କ'ଣ ସତରେ ପ୍ରକଳ୍ପର ଲାଭ ଉଠାଇ ପାରିବେ ତ ଗ୍ରାମବାସୀ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।